ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଶୋଇବା ଖଟ ପାଖରେ କେବେ ବି ତେଲର ପାତ୍ର କିମ୍ବା ଚପଲ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଗର୍ଭବତୀ ମହିଳାମାନେ ଯଦି ଶ୍ରୀମଦ୍ ଭାଗବତ କିମ୍ବା ଗୀତା ପାଠ କରୁଛନ୍ତି, ତେବେ ଏହା ତାଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ପିତୃ କିମ୍ବା ମାତୃଙ୍କ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଭୋଜନ କରନ୍ତୁ ନାହିଁ। ଏହା କରିଲେ ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଶନି ଦଶା ପଡ଼ିଥାଏ, ତେବେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ାର ନାଲକୁ ଆଣି ଆଙ୍ଗୁଠିରେ ପିନ୍ଧନ୍ତୁ, ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ କିମ୍ବା ପୁରୁଣା ଆଦି ଜିନିଷକୁ ରଖନ୍ତୁ ନାହିଁ। ଏହା ଦରିଦ୍ରତାର କାରଣ ହୋଇଥାଏ। ଫ୍ରେଣ୍ଡସ୍, ମାଟି ସୁରେଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖିଲେ ଘରର ସମସ୍ତ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ସମସ୍ତ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଚାହୁଁଥାନ୍ତି, ତେବେ 7ଟି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ। ଆପଣଙ୍କର ସମସ୍ତ ମନବାଞ୍ଛା ଶୀଘ୍ର ପୂରଣ ହେବ। ଫ୍ରେଣ୍ଡସ୍, ଆପଣ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବେକ କେବେ ଖାଲି ରଖନ୍ତୁ ନାହିଁ। ଏହା ଅଶୁଭ ସଦୃଶ ହୋଇଥାଏ। ଫ୍ରେଣ୍ଡସ୍, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହ ମୁହଁର ତେଜ ମଧ୍ୟ ବଢ଼ିଥାଏ। ସକାଳୁ ଉଠି ବାସି ମୁହଁରେ 1 ଗ୍ଲାସ ପାଣି ପିଇଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଭୂମି ଉପରେ ଆସନ ପାରି ବସିକରି ଭୋଜନ କରିଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଦିନ ସମୟରେ ଅଧିକାଂଶ ସମୟ ନୀରବ ରୁହନ୍ତୁ, ଯାହା ଆପଣଙ୍କ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ସହ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସର୍ବଦା ଝଗଡ଼ା ଲାଗି ରହୁଥାଏ, ତେବେ 2ଟି ମୟୂର ପୁଚ୍ଛ ଆପଣଙ୍କ ବିବାହ ଆଲବମରେ ରଖି ଦିଅନ୍ତୁ। ଦେଖିବେ ଆପଣଙ୍କ ଝଗଡ଼ା ବହୁତ ଶୀଘ୍ର ଦୂର ହେବ ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ନାରୀମାନେ ସର୍ବଦା ଧ୍ୟାନ ରଖନ୍ତୁ କି ସିନ୍ଦୁର ପିନ୍ଧିଲା ବେଳେ କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ, ଯାହା ଆପଣଙ୍କ ପାଇଁ ଓ ଆପଣଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ଗାଧୁଆ ଘରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, କାରଣ ଆପଣଙ୍କ ପିତୃପୁରୁଷମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଓ ପାଠ ପଢ଼ିବା ଉଚିତ ନୁହେଁ। ବରଂ ପାରୁଛନ୍ତି ତ ସନ୍ଧ୍ୟା ସମୟରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ଯାହା ଆପଣଙ୍କ ପାଇଁ କଲ୍ୟାଣ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ସକାଳୁ ଉଠିଲା ପରେ ପ୍ରଥମେ ନିଜ ମୁହଁକୁ ଆଇନାରେ ଦେଖନ୍ତୁ ନାହିଁ। ପ୍ରଥମେ ନିଜ ଦୁଇ ହାତର ପାପୁଲିକୁ ଯୋଡ଼ି ଦର୍ଶନ କରନ୍ତୁ, ଏହା ପରେ ଠାକୁର ଦର୍ଶନ କରନ୍ତୁ ଓ ପରେ ଅନ୍ୟ ସବୁକୁ ଦେଖିବା ଉଚିତ ହୋଇଥାଏ ଓ ଏହା ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡ, ଯଦି ଆପଣ ପୁରୁଷ ଅଟନ୍ତି ତେବେ ଆପଣଙ୍କ ଡାହାଣ ହାତ ପାପୁଲି ଓ ଯଦି ଆପଣ ମହିଳା ଅଟନ୍ତି ତେବେ ଆପଣଙ୍କ ବାମ ହାତର ପାପୁଲି କୁଣ୍ଡାଇ ହେଲେ ଆପଣଙ୍କୁ କୌଣସି ନା କୌଣସି ଦିଗରୁ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ, ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।